नाही रास्ता बाटी आहे नाही गाव एखादो रास्ता नाही की खोलनी गोर नाही काही खिची नाही पाणी मिसा नाही सर एबे गाडोर पाणी आणि करियो लोक लोक पाहिलो नाही वर्षा आई गालो असना पाणी अधिकाईबो बे शिका करते पाणी आटी जायची बे एबे कोणती बाली दुली ओकारी ओकारी करी आणि काहीबो मॅडम ଯାହା କହୁଛନ୍ତି ଭଉଣୀ ଜଣକ କି ସ୍କୁଲ ନାହିଁ ବୋଲି ଆମେ ଅନେକ ଥର ଜଣେଇଛୁ, ଜଣେଇଲା ପରେ ବି କିଛି ସ୍କୁଲ ପ୍ରତି କାହାର ଦୃଷ୍ଟି ନାହିଁ। ଆଉ ରହିଲା ଯେତେବେଳେ ଖରାଦିନ ପଳେଇ ଆସୁଛି, ପିଇବା ପାଣିର ଏଠି ପ୍ରମୁଖ ସମସ୍ୟା ଲାଗିକି ରହିଛି। ଝରଣାରୁ ପାଇପ୍ ଲାଗିଛି, ଝରଣାରୁ ପାଇପ୍ ଲାଗିଛି ନା ନାହିଁ? ଝରଣାରୁ ନିଜେ ପାଇପ୍ ଲଗେଇକିରି ଆଣିଛ? ନେତା ମନ୍ତ୍ରୀ ଗାଁକୁ ଆସିଛନ୍ତି କି ନାହିଁ? ଅଙ୍ଗନବାଡ଼ି ଦିଦି ଯାହା ପଚାରିଲେ ଗୋଟିଏ ଶବ୍ଦ ଆସୁଛି, ନାହିଁ। ଏହା ଅର୍ଥ ହେଉଛି ନାହିଁ। ଯାହା ପଚାରନ୍ତୁ ଆପଣ, ସ୍କୁଲ ଘର ଅଛି ନାହିଁ, ରାସ୍ତା ଅଛି ନାହିଁ, ଅଙ୍ଗନବାଡ଼ି ଅଛି ନାହିଁ, ପିଇବା ପାଣିର ସୁବିଧା ଅଛି ନାହିଁ, ତା ମାନେ ହେଉଛି କ'ଣ? ସବୁ ମୌଳିକ ସୁବିଧାରୁ ଏ ଗାଁ ଲୋକେ ଆଜି ବି ବଞ୍ଚିତ ହୋଇକି ଅଛନ୍ତି। ତମେ ଗ୍ରୁପ କରିଛ, SSG ଗ୍ରୁପ କରିଛ? SSG ଗ୍ରୁପ କରିଛ ନାହିଁ? ଏଇଠି ତମର ଯୋଉ ଗ୍ରୁପ କରିବ, ତମକୁ ଚାଷ କେମିତି କରାହବ, କଣ ଜିନିଷ କେମିତି ବନେଇବ, ତାକୁ ବିକ୍ରି କରିବ, ପଇସା ରୋଜଗାର କରିବ, ଏମିତି କିଏ ଶିଖେଇଛନ୍ତି? ଏଇଟା ସବୁ ଶିଖେଇଛନ୍ତି କିଏ? ତମେ କଣ ଖାଉଛ, କଣ ପିଉଛ, କେମିତି ବଞ୍ଚୁଛ? ନିଜେ କଷ୍ଟ କରି କଣ ସିଝଉଛ? ଆମେ ଖଲତ ଡଙ୍ଗରାନି ବିରି ଏମିତି ଫାଚାଇଲୁନି, ସେମିତି ଖରପୁଟ ଗାଲେ ତ ତେଲ ଆଣିଲେ ତା ଖାଇବା, ନହେଲେ ତା ସେମିତି ସିଝାଇ କରି ସେ ଖାଇବାର ଖାଇବା କରୁ ତା ରାସ୍ତାବାଟ କରିଲେ ତ ଆମେ ଏତିକି ସବୁଟା ମିଳୁଛି, ରାସ୍ତା ବାଟ ବଲ ନେଲେ। ଆଚ୍ଛା, ସେ କହୁଛନ୍ତି କି ଯେଉଁଦିନ ତେଲ ଆଣିବାକୁ ଥାଏ ଏଇଠୁ ଖଇରପୁଟ ବ୍ଲକ ଆଣିଯିବାକୁ ପଡ଼େ, ଯଦି ଖଇରପୁଟ ବ୍ଲକ ଆମେ ଯାଇ ନ ପାରୁଛୁ, ଯାହା ବି ହୁଏ ତାକୁ ଆମେ ସିଝେଇକି ଖାଇଦେଉ। ଗାଁ ଭିତରେ ମାଟି ଟାଇଲ, ପୁଣି କିଛି ଆଜବେଷ୍ଟ ଘର, ଉଚ୍ଚ ସ୍ଥାନରୁ ଦେଖିଲେ ଲାଗନ୍ତି ସତେ ଯେମିତି ଏମାନେ କେଉଁ ମେଳଣ ପଡ଼ିଆର ଦୋଳ ବିମାନ। ଅନେକ କାନ୍ଥରେ ବାଉଁଶ ତାଟି, ଘରଗୁଡ଼ିକୁ ଦେଖିଲେ ଲାଗୁଛି ଯେମିତି ମରାମତି ଅପେକ୍ଷାରେ ଘରଗୁଡ଼ିକ ଚାହିଁ ବସିଛନ୍ତି। ହେଲେ ମରାମତି କରିବାକୁ ଗାଁ ପୁଅର ଅଣ୍ଟାରେ ସମ୍ବଳ ନାହିଁ, ଆଉ ଯିଏ ସମ୍ବଳ ଯୋଗାଇ ଦେବା କଥା ସିଏ ଗାଁକୁ ସାବତ ପୁଅ ବୋଧେ ଭାବି ନେଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।